ବର୍ଷା ଆସିଲେ ବିକାଶର ପୋଲପଟି ଖୋଲେ। କାଦୁଅରେ ବୁଡ଼ିଲା ଉଦାରମା ରାଉତିଆପଡ଼ା ରାସ୍ତା। ଲୋକଙ୍କ ଜୀବନ ହେଲା ଦୁର୍ବିସହ। ବର୍ଷା ଆସିଲା ଆଉ ବିକାଶର ଅସଲ ଚିତ୍ର ସାମ୍ନାକୁ ଆସିଗଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ଗ୍ରାମ ପଞ୍ଚାୟତର ଉଦାରମା ରଉତିଆ ପଡ଼ାକୁ ଯାଉଥିବା ରାସ୍ତା। ଏବେ ରାସ୍ତା କମ୍, କାଦୁଅର ପୋଖରୀ ଅଧିକ। ଖରାଦିନେ ଯେଉଁ ମାଟି ପକ୍କା ରାସ୍ତାକୁ ବିକାଶର ଉଦାହରଣ ବୋଲି ଦେଖାଯାଉଥିଲା, ବର୍ଷାର ପ୍ରଥମ ପାଣି ପଡ଼ିବା ମାତ୍ରେ ତାହାର ପ୍ରକୃତ ଚିତ୍ର ଲୋକଙ୍କ ସାମ୍ନାକୁ ଆସିଯାଇଛି। ରାସ୍ତା ସାରା ପଚ ପଚ କାଦୁଅ ଓ ପାଣିରେ ଭରି ରହିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗାଁର ଲୋକମାନେ ପ୍ରତିଦିନ ନିଜ ଜୀବନକୁ ବିପଦରେ ପକାଇ ଯାତାୟାତ କରୁଛନ୍ତି। ସକାଳେ ସ୍କୁଲକୁ ଯାଉଥିବା ଛୋଟ ଛୋଟ ପିଲାମାନେ କାଦୁଅରେ ପଡ଼ି ନିଜ ପାଠପଢ଼ାରୁ ଅଧିକ ସନ୍ତୁଳନ ରକ୍ଷା କରି ପାଠ ପଢ଼ୁଛନ୍ତି। ଲାଗୁଛି ଏହି ରାସ୍ତାରେ ଚାଲିବା ପାଇଁ ସ୍କୁଲ ବ୍ୟାଗ୍ ସହ ଦୌଡ଼ ପ୍ରତିଯୋଗିତାର ପ୍ରଶିକ୍ଷଣ ମଧ୍ୟ ଦରକାର। ସ୍ୱାସ୍ଥ୍ୟ ସେବାର ଅବସ୍ଥା ଆହୁରି ସଙ୍ଗୀନ। ଗାଁରେ କେହି ଅସୁସ୍ଥ ହେଲେ ଆମ୍ବୁଲାନ୍ସ କେହି ରାସ୍ତାରେ ଆସିବାକୁ ମନା କରୁଛି। ଫଳରେ ରୋଗୀଙ୍କୁ କାନ୍ଧରେ ବୋହି କିମ୍ବା ଖଟିଆରେ ନେଇ ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇବାକୁ ପଡ଼ୁଛି। ଏକବିଂଶ ଶତାବ୍ଦୀରେ ମଧ୍ୟ ଏଭଳି ଦୃଶ୍ୟ ପ୍ରଶାସନର ବିକାଶ ଦାବି ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଉଛି। କେବଳ ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ନୁହେଁ, ନିତ୍ୟ ବ୍ୟବହାରର ସାମଗ୍ରୀ କିଣିବା ପାଇଁ ମଧ୍ୟ ଲୋକଙ୍କୁ ପ୍ରାୟ 3 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। କିନ୍ତୁ ଗାଡ଼ି ଚାଲିପାରୁ ନାହିଁ, ପାଦରେ ଚାଲିବା ମଧ୍ୟ କଷ୍ଟକର। ଏଭଳି ପରିସ୍ଥିତିରେ ସାଧାରଣ ଲୋକେ କିପରି ନିଜର ଜୀବନ ଜୀବିକା ଚଳାଇବେ, ତାହାର ଉତ୍ତର କାହା ପାଖରେ ନାହିଁ। ବିଡ଼ମ୍ବନାର ବିଷୟ ହେଲା, ବର୍ଷା ଆସିଲା ଆଉ ବିକାଶର ଅସଲ ଚିତ୍ର ସାମ୍ନାକୁ କାଗଜପତ୍ରରେ ବିକାଶର ଲମ୍ବା ଲମ୍ବା ତାଲିକା ଦେଖାଯାଉଛି। ଆସିଗଲା ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଅନ୍ତର୍ଗତ, କିନ୍ତୁ ବାସ୍ତବରେ ଲୋକମାନେ କାଦୁଅ ସହ ଲଢ଼ୁଛନ୍ତି। ଯଦି ପାମରା ଗ୍ରାମ ପଞ୍ଚାୟତର ଉଦାରମା ରଉତିଆପଡ଼ାକୁ ଗୋଟିଏ ରାସ୍ତା ବର୍ଷାର କିଛି ଦିନ ମଧ୍ୟ ସହିପାରୁନାହିଁ, ଯାଉଥିବା ରାସ୍ତା ଏବେ ରାସ୍ତା ରାସ୍ତା କମ୍, କାଦୁଅର ପୋଖରୀ, ତେବେ ଏହାକୁ ବିକାଶ କହିବେ ନା କେବଳ ଦେଖାଣିଆ ଅଧିକ? ଖରାଦିନେ ଯେଉଁ ମାଟି ପକ୍କା ରାସ୍ତାକୁ ବିକାଶର କାମ, ସରକାରୀ ଯୋଜନାର ସଫଳତାର ଭାଷଣ ଶୁଣିବା ଉଦାହରଣ ବୋଲି ଦେଖାଯାଉଥିଲା। ବର୍ଷାର ପ୍ରଥମ ପାଣି ସହଜ, କିନ୍ତୁ ଏହି କାଦୁଅ ରାସ୍ତାରେ ଚାଲିବାକୁ ହେଲେ ପଡ଼ିବ ମାତ୍ର ତାହାର ପ୍ରକୃତ ଚିତ୍ର ଲୋକଙ୍କ ସାମ୍ନାକୁ। ସେହି ଭାଷଣର ପ୍ରକୃତ ମୂଲ୍ୟ ବୁଝାପଡ଼େ। ଉଦାରମା ଆସିଯାଇଛି। ରାସ୍ତା ସାରା ପଚ ପଚ କାଦୁଅ ଓ ପାଣିରେ। ରଉତିଆପଡ଼ାର ଗ୍ରାମବାସୀଙ୍କ ଦାବି ସ୍ପଷ୍ଟ, କେବଳ ପ୍ରତିଶ୍ରୁତି ଭରି ରହିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗାଁର ନୁହେଁ, ତରୁଣ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉ। ବର୍ଷା ଲୋକମାନେ ପ୍ରତିଦିନ ନିଜ ଜୀବନକୁ ବିପଦରେ ପକାଇ ପ୍ରତିବର୍ଷ ଆସିବ, କିନ୍ତୁ ପ୍ରତିବର୍ଷ ଲୋକଙ୍କୁ କାଦୁଅରେ ଯାତାୟାତ କରୁଛନ୍ତି। ସକାଳେ ସ୍କୁଲକୁ ଯାଉଥିବା ଛୋଟ ବୁଡ଼ାଇ ରଖୁଥିବା କୌଣସି ସଭ୍ୟ ପ୍ରଶାସନର ପରିଚୟ ଛୋଟ ପିଲାମାନେ କାଦୁଅରେ ପଡ଼ି ନିଜ ପାଠପଢ଼ାରୁ ଅଧିକ ହୋଇପାରେ ନାହିଁ। ଏବେ ସମୟରେ ଆସିଛି ସରକାର ଓ ଅସନ୍ତୁଳନ ରକ୍ଷା କରିବା ପାଇଁ ପାଠ ପଢ଼ୁଛନ୍ତି। ଲାଗୁଛି ଏହି ସ୍ଥାନୀୟ ପ୍ରଶାସନ କାଗଜର ବିକାଶକୁ ଛାଡ଼ି ଗାଁର ବାସୁବ ରାସ୍ତାରେ ଚାଲିବା ପାଇଁ ସ୍କୁଲ ବ୍ୟାଗ୍ ସହ ଦୌଡ଼ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ନଚେତ୍ ଏହି କାଦୁଅ ରାସ୍ତା ପ୍ରତିଯୋଗିତାର ପ୍ରଶିକ୍ଷଣ ମଧ୍ୟ ଦରକାର। ସ୍ୱାସ୍ଥ୍ୟ ସେବାର ଆଗାମୀ ଦିନରେ ବିକାଶର ସବୁଠୁ ବଡ଼ ବୁହରମ ଅବସ୍ଥା ଆହୁରି ସଙ୍ଗୀନ। ଗାଁରେ କେହି ଅସୁସ୍ଥ ହେଲେ ପରିଣତ ହେବ